ନମସ୍କାର। ଆସନ୍ତୁ ଆଜି ଏକ ପୁରୁଣା ଗାଁର କାହାଣୀ ଭିତରକୁ ଯିବା, ଯୋଉଠି ସଞ୍ଜ ନଇଲେ କିଛି ଅଦେଖା ଶକ୍ତିଙ୍କ ରାଜୁତି ଆରମ୍ଭ ହୁଏ। ଏ ହେଉଛି ଏମିତି ଏକ ଘଟଣା ଯାହା ଶୁଣିଲେ ଦେହ ଥରି ଉଠେ। ଆଉ ଏ ପୁରା କାହାଣୀଟା ନା ଗୋଟେ ବହୁତ ବଡ଼ ପ୍ରଶ୍ନ ଉପରେ ତିଆରି। ଯେତେବେଳେ ଆମେ ବୟସ୍କ ଲୋକଙ୍କର କଥାକୁ, ପୁରୁଣା ଚେତାବନୀକୁ ହାଲକା ଭାବେ ନେଇଯାଉ, ତାର ପରିଣାମ କେତେ ଭୟଙ୍କର ହୋଇପାରେ। ଏହି ପ୍ରଶ୍ନ ହିଁ ଆଗକୁ ଘଟିବାକୁ ଥିବା ସବୁ ଘଟଣାର ମୂଳ। ତେବେ ଆସନ୍ତୁ କାହାଣୀଟାକୁ ଆରମ୍ଭରୁ ଆରମ୍ଭ କରିବାନି ନା, ଆମେ ସିଧା ଯିବା ସେଇ କାଳା ରାତିର ଠିକ୍ ମଝିକୁ, ଯେଉଁଠି ଭୟ ତାର ଚରମ ସୀମାରେ ଥିଲା। ଟିକେ ଭାବନ୍ତୁ, ରାତି ବହୁତ ହେଲାଣି। ଆମ କାହାଣୀର ରାୟକର ସ୍ତ୍ରୀ ଗୌରୀ ହଠାତ୍ ରୋଷେଇ ଘରୁ କିଛି ଅଜବ ଖଡ଼ଖାଡ଼ ଶବ୍ଦ ଶୁଣି ଉଠି ପଡ଼ୁଛି। ଏମିତି ଏକ ଶବ୍ଦ ଯାହା ଛାତିରେ ଛନକା ପୁରାଉଥିଲା। ଆଉ ତାର ସେ ବ୍ୟସ୍ତତା ଭୟରେ ବଦଳିଗଲା ଯେତେବେଳେ ସେ ବୁଲି ଚାହିଁଲା ଆଉ ଦେଖିଲା କି ତା ପାଖ ବିଛଣାଟା ପୂରା ଖାଲି। ତା ସ୍ୱାମୀ ଶିବଲାଲ ସେଠି ନାହିଁ। ଏତେ ରାତିରେ ଗଲା କୁଆଡ଼େ? ଗୌରୀ ତା ବାପା ଆଉ ଭାଇଙ୍କ ସହ ସିଧା ଦୌଡ଼ିଲେ ରୋଷେଇ ଘରକୁ। ଆଉ ସେଠି ଯୋଉ ଦୃଶ୍ୟ ଦେଖିଲେ, ବାପରେ! ମୂଳ କାହାଣୀର ଭାଷାରେ କହିଲେ, ତାଙ୍କ ପାଦ ତଳୁ ଯେମିତି ମାଟି ଖସିଗଲା। ଶିବଲାଲ ଚଟାଣରେ ବସିଥିଲା ଆଉ ତା ଚାରିପଟେ କଞ୍ଚା ମାଂସ ଆଉ ହାଡ଼। ସେ ଗୋଟେ ହିଂସ୍ର ଜନ୍ତୁ ଭଳି ସେଗୁଡ଼ାକୁ ଖାଉଥିଲା। କିନ୍ତୁ ଏମିତି କେମିତି ହେଲା? ଶିବଲାଲ ସହ ଏମିତି କାହିଁକି ହେଲା? ଏଇଟା ଜାଣିବା ପାଇଁ ଆମକୁ ଟିକେ ପଛକୁ ଯିବାକୁ ପଡ଼ିବ, ସେଇ ସବୁ ଚେତାବନୀ ପାଖକୁ ଯାହାକୁ ସେ ପୂରାପୂରି ଅଣଦେଖା କରିଦେଇଥିଲା। ତ କଥାଟା ଆରମ୍ଭ ହେଇଥିଲା 2 ଦିନ ଆଗରୁ। ଶିବଲାଲ ତା ସ୍ତ୍ରୀ ଗୌରୀର ଗାଁକୁ ଆସିଥିଲା। ବାହାଘର ପରେ ଏଇଟା ଥିଲା ତାର ପ୍ରଥମ ଶ୍ୱଶୁର ଘର ଗସ୍ତ। ସବୁକିଛି ବହୁତ ସାଧାରଣ ଥିଲା, ଗୋଟେ ସାଧା ସିଧା ପାରିବାରିକ ମାହୋଲ। ଆଉ ଏଠି ଦେଖନ୍ତୁ ତାକୁ କେମିତି ପରେ ପରେ ଚେତାବନୀ ମିଳିଥିଲା। ପ୍ରଥମେ ତ ଗାଁ ଦୋକାନୀ ଜଗତରାମ କାକା କହିଲେ ଅନ୍ଧାର ଆଗରୁ ଫେରିଆସିବାକୁ। ତାପରେ ନିଜ ସ୍ତ୍ରୀ ଗୌରୀ ବି ସେ ଭୂତ ବରଗଛ ବିଷୟ ସତର୍କ କରେଇଲା। ଏମିତିକି ତା ଶ୍ୱଶୁର ବି ବୁଝେଇଲେ ଯେ ସନ୍ଧ୍ୟା ଆଗରୁ ଫେରିଆ। ଆଉ ଶେଷରେ ତ ଫେରିବା ବାଟରେ ଜଗତରାମ କାକା ପୂରା ହାତ ଯୋଡ଼ିଲା ଭଳି କହିଲେ, ଆଜି ରାତିଟା ରହିଯା, ନହେଲେ ଅନ୍ତତଃ ଗୋଟେ ଲଣ୍ଠନ ଧରିକି ଯା। ଗୋଟେ କି ଦୁଇଟା ନୁହେଁ, ପୂରା ଚାରି ଚାରିଟା ସ୍ପଷ୍ଟ ଚେତାବନୀ। କିନ୍ତୁ ଏତେ ସବୁ କଥାର କିଛି ବି ଫରକ ପଡ଼ିଲାନି। ଆସନ୍ତୁ ଏବେ ସେଇ ମୁହୂର୍ତ୍ତକୁ ଯିବା ଯେଉଁଠି ଶିବଲାଲର ଜିଦ୍ ତା ଭାଗ୍ୟ ଲେଖିଦେଲା। ଏତେ ଲୋକଙ୍କ କଥା ଶୁଣି ଶିବଲାଲର ଜବାବ କ'ଣ ଥିଲା ଜାଣିଛନ୍ତି? ଖାଲି ହସ ଆଉ ଅହଙ୍କାର। ସେ ଏସବୁ ପୁରୁଣା କଥାକୁ ହସରେ ଉଡ଼େଇଦେଲା। ତାର ସିଧା କଥା ଥିଲା, ଭୂତପ୍ରେତ ବୋଲି କିଛି ନାହିଁ, ମୁଁ ସେସବୁରେ ବିଶ୍ୱାସ କରେ ନାହିଁ। ଆଉ ଏହି ଅବିଶ୍ୱାସ ହିଁ ତା ପାଇଁ କାଳ ହେଲା। ଆଉ ସେଇଥିପାଇଁ ତ ସନ୍ଧ୍ୟା ଘନେଇ ଆସୁଥିଲେ ବି ସେ ଏକା ଏକା ବାହାରି ପଡ଼ିଲା। ପୂରା ଆତ୍ମବିଶ୍ୱାସରେ ଚାଲିଥାଏ, ସବୁ କଥାକୁ ଫୁକ୍ କରି ଉଡ଼େଇ ଦେଇ ସିଧା ସେଇ ବରଗଛ ଆଡ଼କୁ, ଯୋଉ ଗଛ ପାଖକୁ ଯିବାକୁ ସମସ୍ତେ ମନା କରିଥିଲେ। ଆସନ୍ତୁ ପୁଣି ଫେରିଯିବା ସେଇ ଭୟଙ୍କର ରୋଷେଇ ଘର ଭିତରକୁ। ଏବେ ଖାଲି ଡରିକି ଚାହିଁ ରହିବାର ସମୟ ନଥିଲା, ଏବେ ସେଇ ଅଦୃଶ୍ୟ ଶକ୍ତି ସହ ଲଢ଼ିବାର ସମୟ ଥିଲା। ସେଇ ଭୟ ଆଉ ହତାଶା ଭିତରେ ଗୌରୀର ବାପାଙ୍କର ମନେ ପଡ଼ିଲା, ଗାଁରେ ଜଣେ ହିଁ ଲୋକ ଅଛି ଯେ ଏ ପରିସ୍ଥିତିକୁ ସମ୍ଭାଳି ପାରିବ। ସେ ହେଉଛନ୍ତି ଧର୍ମୁ ଦାଦା, ଗାଁର ଓଝା। ଆଉ କିଛି ନ ଭାବି ସେ ତାଙ୍କୁ ଡାକିବାକୁ ଦୌଡ଼ିଲେ। ତାହେଲେ ଏ ଓଝା କିଏ? ଆମ ଭାଷାରେ କହିଲେ ଓଝା ହେଉଛନ୍ତି ଜଣେ ଗୁଣିଆ ବା ତାନ୍ତ୍ରିକ, ଯାହାଙ୍କ ପାଖରେ ଏମିତି ଅଦୃଶ୍ୟ ଖରାପ ଶକ୍ତିଙ୍କ ସହ ଲଢ଼ିବାର ଜ୍ଞାନ ଥାଏ ବୋଲି ଲୋକେ ବିଶ୍ୱାସ କରନ୍ତି। ଆଉ ଏ କାହାଣୀରେ ଧରମୁ ଦାଦା ହିଁ ଥିଲେ ସମସ୍ତଙ୍କର ଶେଷ ଆଶା। ଧରମଦାଦା ଆସିବା କ୍ଷଣି କାମ ଆରମ୍ଭ କରିଦେଲେ। ପ୍ରଥମେ ସେ ସିଧାସଳଖ ସେ ଭୂତର ସାମ୍ନା କଲେ, ଯେ ଶିବଲାଲର ଦେହରୁ ବାହାରି ସାମ୍ନାରେ ଠିଆ ହେଇଥିଲା। ତାପରେ ହାତରେ ଗୋଟେ ମନ୍ତୁରା ଜିନିଷ ଧରି ସେ ଜୋର ଜୋରରେ ମନ୍ତ୍ର ପଢ଼ିବା ଆରମ୍ଭ କଲେ। ଆଉ ତାପରେ ସେ ଜିନିଷଟାକୁ ସେ ଆତ୍ମା ଉପରକୁ ଫୋପାଡ଼ି ଚିତ୍କାର କଲେ, ଛାଡ଼ି ପଳା ଏଠୁ! କିଛି ସମୟ ଧସ୍ତାଧସ୍ତି ପରେ ସେ ଭୟଙ୍କର ଛାଇଟା ହଠାତ୍ କୁଆଡ଼େ ଉଭେଇଗଲା। ତେବେ ଭୂତ ତ ଚାଲିଗଲା, ଶିବଲାଲ ବି ବଞ୍ଚିଗଲା। କିନ୍ତୁ କ'ଣ ସତରେ କାହାଣୀ ଏଇଠି ସରିଗଲା? ନା, ବିପଦ ଏବେ ବି ବାକି ଥିଲା। କିଛିଦିନ ଗଲା ପରେ ଶିବଲାଲ ପୂରାପୂରି ଭଲ ହେଇଗଲା। ସେ ଆଉ ଗୌରୀ ଗାଁ ଛାଡ଼ି ଚାଲିଗଲେ। ମନରେ ଡର ତ ଥିଲା, କିନ୍ତୁ ଯାହା ହେଉ ଜୀବନଟା ବଞ୍ଚିଗଲା। ଦେଖିବାକୁ ଗଲେ ସବୁକିଛି ଠିକ୍ ହେଇଗଲା ପରି ଲାଗୁଥିଲା। କିନ୍ତୁ ସେଇଠି ଆସିଲା ଧର୍ମଦାଦାଙ୍କର ଶେଷ କଥା, ଗୋଟେ ଭୟଙ୍କର ଚେତାବନୀ। ସେ ଗାଁ ଲୋକଙ୍କୁ ଏକାଠି କରି କହିଲେ ଯେ ବିପଦ ଏଯାଏଁ ଟଳିନି। ସେ ସମସ୍ତଙ୍କୁ ତାଗିଦ କଲେ ଯେ ସଞ୍ଜା ହେଲା ପରେ କେହି ବି ଘରୁ ବାହାରିବେନି, କାରଣ ଆତ୍ମାଟା ଖାଲି ପଳେଇଛି, ସବୁଦିନ ପାଇଁ ନଷ୍ଟ ହେଇନି। ଆଉ ଏଇ କାହାଣୀଟା ଆମ ପାଇଁ ଗୋଟେ ଏମିତି ପ୍ରଶ୍ନ ଛାଡ଼ିଦେଇ ଯାଉଛି, ଯାହା ଶୁଣିଲେ ଦେହ ଥରି ଉଠେ। ଏ କଥା କ'ଣ ପକ୍କା ଯେ ସେ ଭୂତଟା ଆଉ କେବେ ଗାଁକୁ ଫେରିବନି?